कौन कोई भी माँ पब्लिक कहूँ चंदी दीपिका को न्याय मिली बगी जो पब्लिक की कहूँ चंदी दीपिका को न्याय दे दे बगी जो पब्लिक की कहूँ चंदी माने प्रमुख त्रिपेटी आसले तंगरा असुविधा टा जाऊँ जी तंगो मुझ चावलों के लिए मागू जी की ना तंगो को मु माने भला सारा पचार जी से माने जो दी पब्लिक की जो दी कहूँ चंदी कोई भी आगा पब्लिक की क्या मना कर ची मुंडा लोगों ने पब्लिक क्या कहा मौजिया भाई मुसार वाला हत्या बढ़े थे जो पब्लिक ने फोटो ची से पब्लिक ऐसे करी जियो को साजियो को उठान दे अब कौन पता नहीं आ रहा पता रहा नहीं लोग को मैंने कहूँ तो नहीं प्रमिला प्रमिला मासी भी घंटे दियो ना बस ही पढ़ो तो नहीं अभी शो कौन कोई मोर रोला टेस्टन बाकरे नहुरो नगर दास आसी बागो जी बागो पढ़ो जी दी घंटा जाते ट्रैफिक रहो जी ଆସିଲି ବୋଇଲେ ଏଇଟା 2 ଘଣ୍ଟା ଯିବାକୁ 2 ଘଣ୍ଟା ମୋତେ 6 ଘଣ୍ଟା ଲାଗିଯାଉଛି ଯେଉଁ ଲୋକ କହୁଛି ତା ଘର ପ୍ଲେନ୍ଟେ ଗୋଟେ ପଠେଇଦେବୁ ମୁଁ ଶୀଘ୍ର ଆସି ବସିବି ଠିକ୍ ଅଛି ମେଟ୍ରୋରେ ଆପଣ 24 ଘଣ୍ଟା ବସୁଥିଲେ ଆଙ୍କ ମେଟ୍ରୋରେ କ'ଣ ପାଇଁ ଘଣ୍ଟା 2 ଘଣ୍ଟା ବସୁଛନ୍ତି ଭଲ କଥା ମୋତେ କ'ଣ ସବୁ ଝିଅ ତ ଏଇଠି ମୋର ସାହସ ସହିତ ଧୈର୍ଯ୍ୟ ସହିତ ବସି ତାର ଯଦି ଅସୁବିଧା ସୁବିଧା ହେଲେ ମୋତେ ସହଯୋଗରେ ହାତ ବଢ଼ାଇଛି ଲେଖିକିରି ଦେଇଛି ତାପରେ ମୁଁ ଏଇଠି ଆସିକିରି ମାନେ ଯିବା ଆସିବା ଦେଖାଯାଏ କରୁଛି ମୋ ବୟସ କେତେ ବାପା କେଉଁ ପବ୍ଲିକ ପଚାରିଦେଲେ ମୋତେ ମୋତେ ଔଷଧ ଦେଇଦେଉଛି ନା ମୋତେ ସହଯୋଗ ଡାକ୍ତର ଆଣି ଦେଖାଇ ଦେଉଛି ମୋ ଝିଅକୁ ମୁଁ ଯେତିକି ଟାଇମ୍ ସହଯୋଗ କରିବା କଥା କରୁଛି ପବ୍ଲିକ ମାନେ ମୁଁ ତ ସମର୍ଥନ କରୁଛି ଆଉ ପବ୍ଲିକ ମାନେ ସକାଶ ଆଜି ସେଠି ମୋ ଦୀପିକା ତା ମୋତେ ବସିଛି ଆଉ ତାଙ୍କର ଲୋକ ଯାକ କେତିକି କହିଦେଲେ ମୁଁ ସେଗୁଡ଼ା ଡରୁନି କି ଫର ପଡ଼ୁନି ତାପରେ ଜାଣିଥିବେ କାଲିଠୁ ମୁଁ ଜାଣିସାରିଲିଣି ମୋ ପଛରେ 5-6 ହେଇକି ଯାଉଛନ୍ତି ଗାଡ଼ି ଚକୁଡ଼ି ମାରିବା ପାଇଁ ଯାହା ହେଲେ ମଧ୍ୟ ମୁଁ ଡରନି ଆଉ ଯଦି କ'ଣ ହେବ ଯେଉଁ ପବ୍ଲିକ କହୁନାହାନ୍ତି ସେ ପବ୍ଲିକ ଯାକ ଜେଲକୁ ଯିବେ ଦୀପିକା ନ୍ୟାୟ ମିଳିବ ଆଉ ଦୀପିକା ନ୍ୟାୟ ନ ମିଳିବା ପାଇଁ ଏଇଟା ବସି ନା କ'ଣ ନିଶ୍ଚୟ ନ୍ୟାୟ ମିଳିବ ତ ତାର ହକ ପାଇବ ହକ ପାଇଲା ପରେ ତାଙ୍କର ପରିବାର ଆସିବେ ନହେଲେ କୋର୍ଟ ତ କୋର୍ଟ ରାୟ ଅଛି କୋର୍ଟ ରାୟ ସକାଶ କାମ ଛିଡ଼ିବ ଆଉ ଝିଅ ଏଇଟା ରାନ୍ଧି ବାଡ଼ିକି ଖାଇବ ଯାହା ଦରକାର ଅଛି ମୁଁ ଆଣିକି ଦେବି ଆକା ଆଉ ଯିଏ ଯାହା କହିବ କହୁ ମୁଁ ଡରିବାର ନାହିଁ ମୋତେ ଏବେ 10ଟା କେସ କି 5ଟା କେସ ଦେଲେଣି ଆଉ 10ଟା ଦେଇଦେଉ ନାହାନ୍ତି ସେଗୁଡ଼ାକୁ ମୁଁ ଡରିବାର ନାହିଁ ଝିଅ ଯଦି କାଲି ସକାଳୁ ଆଜି ଦେଖୁଛନ୍ତି ହେଇଠି କାଲି ଗୋଟେ ମରିଗଲା ହେଇଠି ଗୋଟେ ଦୌଡ଼ି ଦେଇଦେଲା ହେଇଠି ଗୋଟେ ବିଷ ଖାଇଦେଲା ହେଇଠି ଗୋଟେ ଆତ୍ମହତ୍ୟା କରିଦେଲା ହେଲେ ମୋ ଦୀପିକା ତ ସେଠି ସାହସ ସହିତ ବରହମପୁର ଟାଉନ୍ ଦଶହରା ସାହିରେ ମା' ଠାକୁରାଣୀ ମା' ସାହସ ଦେଇଛନ୍ତି ସାହସ ଦେଇଛନ୍ତି ଧୈର୍ଯ୍ୟ ସହ ଏଇଟା ବସିଛି ବରହମପୁରକୁ କିଏ ନିନ୍ଦା କଲେ ମୁଁ ଶୁଣିବି ନାହିଁ ବରହମପୁର ହେଉଛି ସୁନ୍ଦର ବରହମପୁର ଦଶହରା ସାହି ମୋ ଝିଅକୁ ମାନେ ନେବା ପାଇଁ ବସି କିଏ କହିଲେ ମୁଁ ଛାଡ଼ିବିନି ଆଉ ଯେଉଁ ଲୋକମାନେ ସେଠି କେତେଟା ଅଛନ୍ତି ନିକୁଛିଆ ହେଲା ଦୀପକ ଦିନେଶ୍ୱର ତାର ଲୋକ ଯାକ କେତେଟା କଥା ମୁଁ ପବ୍ଲିକ ବୋଲି କହୁଛନ୍ତି ଯାଉନାହାନ୍ତି ଦେଖିବେ ବାହାରେ ଶୁଣିବେ ଆଜିକୁ ପ୍ରାୟ କହି କହି 43 ଦିନ ହେଇଗଲାଣି କିଛି ତ ନ୍ୟାୟ ମିଳୁନି ଏ ବିଷୟ କ'ଣ କହିବେ 43 ଦିନ ମାନେ 50 ଦିନ ମାନେ ହେଇଯାଉ ବା ବସିତେ ଝିଅ ଆଉ ବସିଛି ବସିବ ଆଉ ଝିଅ ତ ନ୍ୟାୟ ପାଇବ ଆଉ କୁଆଡ଼େ ଯିବନି ସେ ଯଦି ଯାଇଥାନ୍ତା କି ଆତ୍ମହତ୍ୟା କରିଥାନ୍ତା ବୋଲେ କରିସାରିଥାନ୍ତା ଦାଣ୍ଡରେ ବସିନଥାନ୍ତା ଯାତ୍ରା ହେଇନଥାନ୍ତା ଦେଶବେରା ସାହି ଠାକୁରାଣୀଙ୍କ ପୀଠ ମାଆଙ୍କ ପୀଠ ମା' ତାକୁ ସାହ ଦେଇଛନ୍ତି ଧୈର୍ଯ୍ୟ ଧରି ବସେ ତତେ ସତ୍ୟରେ ଜୟ ହେବ ନ୍ୟାୟ ମିଳିବ ସେଥିପାଇଁ ସିଏ ଆଜି ବସି ମାଆଙ୍କ ପୀଠରେ ମାଆଙ୍କ ଏରିଆରେ କିନ୍ତୁ ସିଏ ଡରିବାର ନାହିଁ ଆଜ୍ଞା କି ମୁଁ ଡରିବାର ନାହିଁ ମୋତେ ଏଇଠି କିଏ କେତେ କହିଲେ ହେଲେ ବୋଲୁଛନ୍ତି ମୁଁ ଆସିବିନି ବୋଲି ଯେମିତି 2 ଘଣ୍ଟା 4 ଘଣ୍ଟା ଆସୁଛି ସେମିତି ଯିବି ଦେଖିବି ବସିବି ଖାଲି ତମେ ଏଇଟା ଆପଣ ତ ଦେଖୁଥିବେ ଘରେ ସକାଳୁ ଲାଗିଯାଉଛନ୍ତି ଯେ ମାନେ 2ଟା ପର୍ଯ୍ୟନ୍ତ ମୋର ଲୋକ ଭର୍ତ୍ତି ହେଉଛନ୍ତି ଏବେ ନାହିଁ ଯେ ଆଗରୁ ଆଜ୍ଞା ତାପରେ ମୁଁ କାମ ସାରିକିରି ଆସୁଛି ଝିଅ ପାଖରେ 2 ଘଣ୍ଟା 4 ଘଣ୍ଟା ବସିବି ଆଜ୍ଞା ଯାହା ହାତରେ ଯେଉଁଟା ହେଉଛି କରୁ କଲେ ଆମେ ହେଲେ ମଧ୍ୟ ଦେଖିବୁ